ମଣ୍ଡିରେ ଅବ୍ୟବସ୍ଥା, କଟନୀ ଛଟନୀକୁ ନେଇ ଚାଷୀଙ୍କ ହାଲ୍ଲାବୋଲ। ଅର୍ଗସର ମହାପଞ୍ଚାୟତ କାର୍ଯ୍ୟକ୍ରମରେ ବିଶ୍ୱ ଉଗାଳିଲେ ଚାଷୀ। କଣ କରୁଛି ସମବାୟ ବିଭାଗ, ଆଉ କେଉଁଠି ଅଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ? କାହିଁକି ବୁଝୁନାହାନ୍ତି ଚାଷୀଙ୍କ ଦୁଃଖ? କଟନୀ ଛଟନୀ ପାଇଁ ଚାଷୀ ବେଶୀ ହେଉଥିବା ବେଳେ ମନ୍ତ୍ରୀ ଅଚିନ୍ତା ନିଦ୍ରାରେ ଶୋଇଛନ୍ତି। ଏପରିକି ମନ୍ତ୍ରୀ ମନ୍ତ୍ରୀ ଭାବେ କାର୍ଯ୍ୟ ନ କରି ପିଅନ ପରି କାର୍ଯ୍ୟ କରୁଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ଚାଷୀ। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ଯମୁନକିରା ବ୍ଲକ ସୁବର୍ଣ୍ଣପାଲି ମଣ୍ଡିର। ମଣ୍ଡିରେ ପଡି ରହିଛି 32,000 ଧାନ ବସ୍ତା। ଆଜକୁ ପାଖାପାଖି 20 ଦିନ ହେଲାଣି ଚାଷୀଙ୍କ ଧାନ ଉଠୁ ନାହିଁ, ଫଳରେ ଚାଷୀ ଦିନ ରାତି ମଣ୍ଡିରେ ଜଗି ରହୁଛି। ଆଉ ଏଠାରେ ଧାନ କିଣିବା ପାଇଁ ଏସ୍ଏଚ୍ଜିଙ୍କୁ ଦାୟିତ୍ୱ ଦିଆଯାଇଛି, ହେଲେ ଧାନ ଉଠାଇବା ପାଇଁ ଗାଡ଼ି ଆସୁନଥିବା ଏସ୍ଏଚ୍ଜି ମହିଳାମାନେ କହିଛନ୍ତି। ଏମିତିକି ବାରମ୍ବାର ସିଏସ୍ଓଙ୍କ ଫୋନ୍ କରି ଜଣାଇଲେ ମଧ୍ୟ କୌଣସି ଫଳ ମିଳୁନାହିଁ। ଗାଡ଼ି ଯାଉଛି କହି ବସି ପଡୁଛି ପ୍ରଶାସନିକ ଅଧିକାରୀ। ଖାଲି ଏତିକି ନୁହେଁ, ଧାନ ଅମଳ ପୂର୍ବରୁ ଚାଷୀଙ୍କୁ ଟୋକନ ଦିଆଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଏହାସହ ଧାନର ମାନ ଏଫ୍ଏକ୍ୟୁ ନଥିବା କହି କ୍ୱିଣ୍ଟାଲ ପିଛା 7-8 କିଲୋ ଧାନ କାଟୁଥିବା ଚାଷୀ କହିଛନ୍ତି। ଆମେ ତ ଜଣଉଛୁ ବାରମ୍ବାର, ତାପରେ ଗାଡ଼ି ଲାଗି ବି ଆମେ ସବୁବେଳେ ଫୋନ୍ କରୁଛୁ ସାର୍ ମାନଙ୍କୁ, ସିଏସ୍ଓ ସାର୍, ଏସ୍ସିସିଓ ସାର୍ ସମସ୍ତଙ୍କୁ, ହେଲେ କହୁଛନ୍ତି ଆଜି ଯିବ 10 ଗାଡ଼ି, କାଲି ଯିବ 10 ଗାଡ଼ି, ଏମିତି କହୁଛନ୍ତି। ଆଜି ଏଇ ଧାନ ଯେତେ ଅଛି, ଏଇ ଧାନର 90% ଏଫ୍ଏକ୍ୟୁ ଧାନ ଏଇଠି ଅଛି, ସମସ୍ତ ଅଧିକାରୀ ମାନେ ଆସନ୍ତୁ, ଆଉ ଏଇ ଜାଗାରେ ଆମେ ଢାଲି ଦେବୁ ବସ୍ତା, ଆଉ ଆମେ ମାନ ନିର୍ଣ୍ଣୟ କରିବୁ, ଦେଖିବେ 90% ଧାନ ଏଫ୍ଏକ୍ୟୁରେ ଯିବ। କିନ୍ତୁ ଏଇଟା ଦୁଃଖର ବିଷୟ, ବିଡ଼ମ୍ବନା ଆମର ଏଇ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ ନିଷ୍ପେଷିତ, ଦଳିତ ଏବଂ ବାଧ୍ୟ ହୋଇକରି 17 ଧାନ ବିକ୍ରି କରୁଛନ୍ତି। ମିଲରୁ ସରକାରଙ୍କ ମିଲି ଭଗତରେ ଚାଷୀ ହନ୍ତସନ୍ତ ହେଉଛନ୍ତି ବୋଲି କହିଛନ୍ତି ବିଜେପି ନେତା ରବି ରାୟ। ଏହାସହ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର କୌଣସି କ୍ଷମତା ନାହିଁ, ଏଠି ଭଗବାନ ସାଜିଛନ୍ତି ସଚିବ, ତାଙ୍କ ଇଚ୍ଛାରେ ସବୁ ଚାଲିଛି, ଏମିତିକି ମୋ ସରକାରଠୁ ବି ସେ ବଡ ବୋଲି କହି ସରକାରଙ୍କ ଉପରେ ବର୍ଷିଛନ୍ତି ଚାଷୀ ନେତା। ରଣେନ୍ଦ୍ର ସ୍ୱାଇଁ ମନ୍ତ୍ରୀ ଫନ୍ତ୍ରୀ କିଛି ନୁହଁ, ପିଅନ ବି ନୁହଁ, ରଣେନ୍ଦ୍ର ସ୍ୱାଇଁ ରାଜା ସ୍ୱାଇଁ ପିଅନ ବି ନୁହଁ, କାହିଁକି ସେ ଯାଦବ, ଯାଦବ ମାନେ ସେ ଶ୍ରୀକୃଷ୍ଣ ଭଗବାନ, ଯାଦବ ଯିଏ ସେକ୍ରେଟାରୀ ଅଛନ୍ତି, ସିଏ ତାଙ୍କ ସିଏ ଯାହା ଭଗବାନ, କୃଷ୍ଣ ଭଗବାନ, ଯାଦବ କୃଷ୍ଣ ଭଗବାନ ଥିଲେ ନା, ସେ ଯାଦବ ମନ୍ତ୍ରୀଙ୍କ ଉପରେ ସିଏ ସିଏ ଆଚ୍ଛା ଖାଲି ଉପରେ ନୁହଁ, ବହୁତ ଉପରେ, ଆଉ ଯେ ନଛେ 5T କାଣା କହୁଛନ୍ ମୋ ସରକାର ହେ ସବୁ ଉପରେ। ବିଗତ ଦିନରେ କଲେକ୍ଟର ବି ଆସୁଥିଲା ମଣ୍ଡିକୁ, ସବ୍ କଲେକ୍ଟର ଧାଁ ଧାଁ ବୁଲୁଥିଲେ, ସିଏସ୍ଓ ଆସୁଥିଲା, ସମସ୍ତେ ଆସୁଥିଲେ, ଏବେ କେହି ଆସୁନାହାନ୍ତି, ଏଇଟା ବହୁତ ବଡ଼ କାହିଁକି ଆସୁନାହାନ୍ତି? ସେ ମଧୁଚନ୍ଦ୍ରିକା ଯେଉଁ ଅଛି, ଯେଉଁ ପରସେଣ୍ଟେଜ୍ ନେଉଛନ୍ତି, କାହିଁକି ଆସିବେ ପରବର୍ତ୍ତୀ ମୁହୂର୍ତ୍ତରେ? ଟୋକନ ପରସେଣ୍ଟେଜ୍ କେବଳ ଏଠି ଜିଲ୍ଲାସ୍ତର ସମିତି ନା, ଉପରକୁ ବି ଯାଉଛି, ଉପର ଅଛି, ବହୁତ ଉପରେ ଅଛି। ତେବେ ବାସ୍ତବରେ ମଣ୍ଡିରେ କ'ଣ ରହିଛି ଅସୁବିଧା? କାହିଁକି ଧାନ ଉଠିପାରୁନି? କାହିଁକି ଚାଷୀ ତାର ପ୍ରାପ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି? ଏହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।